ପୃଥିବୀ ଆମର ବାସସ୍ଥାନ। ଏହା ଏକ ଚଳନଶୀଳ ଗ୍ରହ। ଏହାର ଉପର ଓ ଭିତର ଅଂଶରେ ସଦାସର୍ବଦା ପରିବର୍ତ୍ତନ ଲାଗି ରହିଛି। ପୃଥିବୀ ଭିତରେ କ'ଣ ରହିଛି, ଏହା କେଉଁଥିରେ ଗଢ଼ା, ତମ ମନକୁ ଏହି ପ୍ରଶ୍ନ କେବେ ପଚାରିଛ କି? କ'ଣ ପୃଥିବୀ ତଳେ ପାତାଳ ଅଛି ନା ଆଉ କ'ଣ ଅଛି, ଆସନ୍ତୁ ଜାଣିବା। ଆମେ ଛିଡ଼ା ହୋଇଥିବା ସ୍ଥାନଠୁ ଆମ ପୃଥିବୀର କେନ୍ଦ୍ର ବା କର୍ ପର୍ଯ୍ୟନ୍ତର ଦୂରତା 6500 କିଲୋମିଟର, ଯାହା କେତେଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ଏହି ସ୍ତରଗୁଡ଼ିକ ପିଆଜ ପାଖୁଡ଼ା ପରିକା, ଗୋଟିଏ ପରେ ଗୋଟିଏ କରି ରହିଛି। ସବା ଉପରେ ଥିବା ସ୍ତରକୁ କ୍ରଷ୍ଟ ବା ଭୂତ୍ୱକ ବୋଲି କୁହାଯାଏ। ତ୍ୱକ ଅର୍ଥ ଚର୍ମ। ଶରୀରକୁ ଚର୍ମ ଢାଙ୍କି ରଖିବା ଭଳି ଭୂତ୍ୱକ ଆମ ପୃଥିବୀକୁ ଢାଙ୍କି ରଖିଛି। ଏହା ପୃଥିବୀର ଅନ୍ୟ ଲେୟର ଗୁଡ଼ିକ ତୁଳନାରେ ବହୁତ ପତଳା, କିନ୍ତୁ ଏହା ଏକ ସଲିଡ୍ ଲେୟର ବା କଠିନ ସ୍ତର। ଏହି କଠିନ ସ୍ତରଟି ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ତେବେ ମହାସାଗର ତଳେ ଏହାର ମୋଟେଇ ମାତ୍ର 5 କିଲୋମିଟର ହୋଇଥାଏ। ଏହାର ଗୋଟିଏ ଭାଗକୁ ମହାସାଗରୀୟ ଭୂତ୍ୱକ ଏବଂ ଅନ୍ୟ ଗୋଟିଏ ଭାଗକୁ ମହାଦେଶୀୟ ଭୂତ୍ୱକ ବୋଲି କୁହାଯାଏ। ଆପଣଙ୍କୁ କହି ରଖୁଛି, 1970 ସମୟରେ ପ୍ରତି ଦେଶ ମଧ୍ୟରେ ସ୍ପେସ୍ ଏକ୍ସପ୍ଲୋରେସନ୍ ତଥା ଅନ୍ୟ ଯେକୌଣସି ବି ବିଜ୍ଞାନ କ୍ଷେତ୍ରରେ ପ୍ରତିଯୋଗିତା ଚାଲିଥିଲା, ଏବଂ ପୃଥିବୀ ଭିତରେ କ'ଣ ରହିଛି ଏହା ଜାଣିବା ପାଇଁ ବହୁତ ଗୁଡ଼ିଏ ଦେଶ ଲାଗି ପଡ଼ିଥିଲେ। ସେହି ସମୟରେ ରଷିଆର କିଛି ଭୂବୈଜ୍ଞାନିକ ପୃଥିବୀରେ ଏକ ବିଶାଳକାୟ ଗାତ ନିର୍ମାଣ କରିଥିଲେ, ଯାହାକୁ ଆପଣ ଜାଣିଥିବେ କଲା ସୁପର ଡିପ୍ ବୋରହୋଲ୍ ଏମିତି କିଛି କୁହାଯାଏ। ଏହା ପ୍ରାୟ 12 କିଲୋମିଟର ଗଭୀର। କୁହାଯାଏ କି ପୃଥିବୀର 12 କିଲୋମିଟର ଗଭୀରତାରେ ପହଞ୍ଚିବା ପରେ ପୃଥିବୀର ତାପମାତ୍ରା 200 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଚାଲିଯାଇଥିଲା। ଅତ୍ୟଧିକ ତାପମାତ୍ରା ଯୋଗୁଁ ସେଠାରେ କୌଣସି ବି ଡ୍ରିଲିଂ ମେସିନ୍ କାମ କରୁନଥିଲା, ତେଣୁ 1994 ଏହାକୁ ସିଲ୍ କରିବାକୁ ପଡ଼ିଲା। କହିବାକୁ ଗଲେ ପୃଥିବୀର କର୍ ପର୍ଯ୍ୟନ୍ତ ପହଞ୍ଚିବା ପ୍ରାୟ ଅସମ୍ଭବ। କିନ୍ତୁ ଯଦି ଆମେ ପୃଥିବୀରେ 60 କିଲୋମିଟର ପର୍ଯ୍ୟନ୍ତ ଗାତ ଖୋଳିବା, ତେବେ ଆମେ ପହଞ୍ଚିଯିବା ପୃଥିବୀର ମେଣ୍ଟାଲ ବା ମଧ୍ୟମଣ୍ଡଳରେ। ଏହି ସ୍ତରଟି ପ୍ରାୟ 29 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହାର ତାପମାତ୍ରା 4000 ଡିଗ୍ରୀ ସେଲସିୟସ୍ ଥିବାର ଜଣାଯାଏ। ଏଠାରେ ଥିବା ଶିଳା ତରଳ ଓ ଅର୍ଦ୍ଧତରଳ ଅବସ୍ଥାରେ ରହିଥାଏ, ଯାହାକୁ ମେଗ୍ମା କୁହାଯାଏ। ବେଳେବେଳେ ମେଗ୍ମା ଏହି ଖାଲି ସ୍ଥାନଗୁଡ଼ିକ ଦେଇ ଭୂପୃଷ୍ଠକୁ ପ୍ରବାହିତ ହୋଇଥାଏ। ଭୂପୃଷ୍ଠରେ ମେଗ୍ମାକୁ ଲାଭା କୁହାଯାଏ, ଯାହା କ୍ରମେ ଶୀତଳ ଓ କଠିନ ହୋଇ ଅଗ୍ନିୟ ଶିଳାରେ ପରିଣତ ହୁଏ। ଏହି ମେଣ୍ଟଲକୁ ମଧ୍ୟ 2 ଭାଗରେ ବିଭକ୍ତ କରାଯାଇଛି। ଏହାର ଉପର ଭାଗକୁ ଅପର୍ ମେଣ୍ଟଲ ଏବଂ ତଳ ଭାଗକୁ ଲୋୟର୍ ମେଣ୍ଟଲ ବୋଲି କୁହାଯାଏ। ଯଦି ଆମେ ଲୋୟର୍ ମେଣ୍ଟଲ ଠାରୁ ବି ତଳକୁ ଯିବା, ତେବେ ଆମେ ପହଞ୍ଚିବା ପୃଥିବୀର କେନ୍ଦ୍ର ବା କର୍ ଭାଗରେ। ଏହାକୁ ମଧ୍ୟ 2 ଭାଗରେ ବିଭକ୍ତ କରାଯାଇଛି। ଏହାର ଉପର ଭାଗକୁ ଆଉଟର୍ କର୍ ଏବଂ ଭିତର ଭାଗକୁ ଇନର୍ କର୍ ବୋଲି କୁହାଯାଏ। ଆଉଟର୍ କର୍ର ତାପମାତ୍ରା ପ୍ରାୟ 4500 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଥିବାର ଜଣାଯାଏ। ଏହି ସ୍ତରଟି ଲିକ୍ୱିଡ୍ ଆଇରନ୍ରେ ତିଆରି, ଏବଂ ଏହି ଆଉଟର୍ କର୍ କାରଣରୁ ହିଁ ଆମ ପୃଥିବୀରେ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହୋଇପାରିଛି। ମାନେ ଆମେ ଆମ ପୃଥିବୀକୁ ଏକ ଜାଏଣ୍ଟ ମ୍ୟାଗ୍ନେଟ୍ ବି କହିପାରିବା, ଯାହା ସମ୍ଭବ ହୋଇପାରିଛି କେବଳ ଆଉଟର୍ କର୍ କାରଣରୁ। ଏହି ଆଉଟର୍ କର୍ ଠାରୁ ବି ଯଦି ଆମେ ତଳକୁ ଯିବା, ତେବେ ଆମେ ପହଞ୍ଚିବା ଇନର୍ କର୍ ବା କେନ୍ଦ୍ର ମଣ୍ଡଳରେ। ଇନର୍ କର୍ 1200 କିଲୋମିଟର ଗଭୀର ଏକ ସଲିଡ୍ ଲେୟର୍। ଏହା ନିକେଲ ତଥା ସଲିଡ୍ ଆଇରନ୍ରେ ଗଠିତ। ଏଠାକାର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍ ଥିବାର ଜଣାଯାଏ। ଆମ ସୂର୍ଯ୍ୟର ସର୍ଫେସ୍ର ଟେମ୍ପରେଚର୍ ମଧ୍ୟ ପ୍ରାୟ ଏତିକି ହୋଇଥାଏ। ଏହି ସ୍ତରଟି ପୃଥିବୀର ବାକି ସ୍ତରଗୁଡ଼ିକର ପ୍ରେସର୍ କାରଣରୁ ସଲିଡ୍ ଫର୍ମରେ ରହିଅଛି। ଭୂବୈଜ୍ଞାନିକମାନଙ୍କ ଅନୁସାରେ ଅତୀତରେ ଯେତେବେଳେ ପୃଥିବୀ ଥଣ୍ଡା ହେବାକୁ ଲାଗିଲା, ସେତେବେଳେ ପୃଥିବୀର ହାଇ ମେଟେରିଆଲ୍ ପୃଥିବୀର କର୍ ଭାଗକୁ ଚାଲିଯାଇଥିଲା, ଏବଂ ହାଲକା ମେଟେରିଆଲ୍ ପୃଥିବୀର କ୍ରଷ୍ଟ ଭାଗକୁ ଚାଲି ଆସିଥିଲା। ଏବେ ଆପଣ ବୋଧେ ଭାବୁଥିବେ ଯେ ପୃଥିବୀ ଭିତରକୁ ତ କେହି ବି ଯାଇନାହାନ୍ତି, ତେବେ ପୃଥିବୀ ଭିତରେ ଏତେ ସବୁ କିଛି ଅଛି, କେତେ କିଲୋମିଟର୍ସରେ ଅଛି, ଆମେ କେମିତି ଜାଣିଲୁ? ଦେଖ, ପୃଥିବୀର ଅଭ୍ୟନ୍ତରର ଗଠନ ସମ୍ପର୍କରେ ଜାଣିବା ପାଇଁ ବୈଜ୍ଞାନିକମାନେ କିଛି ସିସ୍ମିକ୍ ୱେଭ୍ର ସହାୟତା ନେଇଥାନ୍ତି। ଏହି ସିସ୍ମିକ୍ ୱେଭ୍ର ଷ୍ଟ୍ରେନ୍ଥ କିମ୍ବା ଟାଇମିଂ ପୃଥିବୀର ଗଠନ ସମ୍ପର୍କରେ ଦର୍ଶାଇଥାଏ। ଏହା ଏକ ପ୍ରକାର ଏନର୍ଜି ୱେଭ୍ ହୋଇଥାଏ। ଏହା ବ୍ୟତୀତ ପୃଥିବୀର ଗଠନ ବିଷୟରେ ଜାଣିବା ପାଇଁ ଭୂପୃଷ୍ଠରେ ପ୍ରବାହିତ ହେଉଥିବା ଲାଭାର ମଧ୍ୟ ଷ୍ଟଡି କରାଯାଇଥାଏ।